ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଭୁରାମୁଣ୍ଡା ଗାଁରେ ଅଙ୍ଗନବାଡ଼ି କର୍ମୀ ପୁଷ୍ପାଞ୍ଜଳି ସୁନା ନାମକ ମହିଳା 2 ବର୍ଷ ହେଲା କାମ କରିଆସୁଥିଲେ। ଗାଁରେ ଗଣ୍ଡା ସମ୍ପ୍ରଦାୟର ଲୋକମାନଙ୍କୁ ମନ୍ଦିର ଦର୍ଶନ ପାଇଁ ଅନୁମତି ନଥିଲା। 21/6/2010 ଗ୍ରାମବାସୀଙ୍କ ଅନିଚ୍ଛା ସତ୍ତ୍ୱେ ମନ୍ଦିର ଦର୍ଶନ କରିବାର ତାକୁ ଗାଁ ଲୋକ ବିରୋଧ କରିଥିଲେ ଏବଂ ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲୁଥିବା ପ୍ରି ସ୍କୁଲକୁ ବନ୍ଦ କରାଇଦେଇଥିଲେ। ପୁଷ୍ପାଞ୍ଜଳି ସୁନା ଜଣେ ଦଲିତ ସମ୍ପ୍ରଦାୟର ଅଟନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଥିବାରୁ ତାଙ୍କର ପରିବାର ପରିପୋଷଣ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଜାତିପ୍ରଥାକୁ ନେଇ କୌଣସି ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ଏକ ଜଘନ୍ୟ ଅପରାଧ ଓ ପିଲାମାନଙ୍କ ଉପରେ କୁପ୍ରଭାବ ପକାଇଥିଲେ। ଏହି କଥାଟି ମୋର ଦୃଷ୍ଟିଗୋଚର ହେବାରୁ ଏହା ଉପରେ ପଦକ୍ଷେପ ନେବି ବୋଲି ଭାବିଲି ଓ ତାପରେ ଭୁରାମୁଣ୍ଡା ଗାଁ ଲୋକଙ୍କ ସହିତ କଥା ହେଲି ଓ ICDS ଡିପାର୍ଟମେଣ୍ଟର CDPO ସାଙ୍ଗରେ କଥା ହେଇ ସେମାନଙ୍କୁ ବୁଝାଇଲି ଯେ କୌଣସି ସର୍ବସାଧାରଣ ଜାଗାକୁ ଯିବା ପାଇଁ ପ୍ରତ୍ୟେକ ମଣିଷର ମୌଳିକ ଅଧିକାର ଅଛି। ଆଚ୍ଛା, ଭୁରାମୁଣ୍ଡାରେ ଅଙ୍ଗନବାଡ଼ି ସେଣ୍ଟର ଦୀର୍ଘ ଦିନ ଧରିକି ବନ୍ଦ ଥିଲା, ଏବେ କେନ୍ତା ଚାଲିଛି? ଏବେ ବହୁତ ଭଲ ଚାଲୁଛି ସେଣ୍ଟର। ସେ ମ୍ୟାଡ଼ାମ୍ ଗାଁକେ ଆସିଲେ ଆର୍ ଗାଁ ଲୋକ ମିଶିକିନା ସବ୍କେ ଡକେଇ କରି ଗୋଟେ ମିଟିଂ କରାଲେ ଆର୍ ମିଟିଂ କରି ସାରିଲା ପରେ ମୋତେ ଡାକିଲେ ଆରୁ ସମାଧାନ କରିଦେଲେ ଗାଁର ଯେନ୍ ଘଟଣା ଥିଲା। ଆଚ୍ଛା, ଆପଣ ଏଇ ଘଟଣାକୁ କେମିତି ସଲ୍ଭ କଲେ ସେଟା ଟିକେ କୁହନ୍ତୁ। ଆମେ ତ ବାରମ୍ବାର ସୁପରଭାଇଜର CDPO ଆଉ ଗାଁର ମାନେ ଗ୍ରାମ ସରପଞ୍ଚ ମଧ୍ୟ ଯାଇଥିଲେ ସାଙ୍ଗରେ ବାରମ୍ବାର ମିଟିଂ କରିଛୁ। 3-4 ଥର ମିଟିଂ କଲାବେଳେ ବି ପ୍ରୋବ୍ଲେମ୍ ସଲ୍ଭ ହୋଇନଥିଲା। ତାପରେ ଦିନେ ଆପଣଙ୍କ ଠାରୁ ମଧ୍ୟ ଆମେ ଖବର ପାଇଲୁ ଯେମିତି କାହିଁକି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି ବୋଲି। ଆଉ ପୁଣି ଆଉଥରେ ଆମର ସୁପରଭାଇଜର ଗଲେ ଆଉ ମୁଁ ବି ଗଲି ଆଉ ୱାର୍ଡ଼ ମେମ୍ବର ଆଉ ସେ ଗାଁର ସମସ୍ତ ବଡ଼ ବଡ଼ ମାନେ ଯିଏକି ନେତା ଅଛନ୍ତି ସେମାନଙ୍କୁ ନେଇକରି ଗୋଟେ ମିଟିଂ କଲୁ ଆଉ ଗାଁ ଲୋକ ତାପରେ କନ୍ଭିନ୍ସ ହେଲେ ଯେ ପ୍ରକୃତରେ ICDSର ଉପଯୋଗିତା ଅଛି ଆଉ ବହୁତଟି କାମ ICDSର ହେଉଛି ଆଉ ସେଇଥିରୁ ଆମେ ବଞ୍ଚିତ ହେଲେ ଅସୁବିଧା ହେବ ବୋଲି ସେମାନେ ନିଜେ ରିଏଲାଇଜ୍ କଲେ ଆଉ କେନ୍ଦ୍ର ପୁଣି ଚାଲିଲା। ICDSର ଯେନ୍ ଗାଁ ଲୋକମାନଙ୍କର ଯେନ୍ ଉପଯୋଗିତା ଥିଲା ଗାଁ ଲୋକ ଏବେ ସମସ୍ତେ ପାଉଛନ୍? ହଁ, ସବୁ ପାଉଛନ୍। କାଣା କାଣା ପାଉଛନ୍? ଛତୁଆ ପାଉଛନ୍ ଆରୁ ବୁଢ଼ାବୁଢ଼ୀ ମାନଙ୍କ ରନ୍ଧା ଖାଦ୍ୟ ଦିଆହେଉଛି ଆରୁ ଛୁଆମାନେ ପ୍ରି ସ୍କୁଲ ଆସିଲେ ସେମାନଙ୍କୁ ରାନ୍ଧିକିନା ଭାତ ଖୁଆ ହେଉଛି। ଆପଣଙ୍କର ପରିବାର କେନ୍ତା ଇହା ଚିହ୍ନଛନ୍? ଇହାଦେ ଭଲ ଅଛୁଁ ଯେ ଆମେ ଏତେ ଦିନ ଧରିକିରି କାମ କରୁଥିନୁ ଦରମା ନି ପାଇବାର ଯେ ଟିକେ ଦୁଃଖରେ ଅଛୁ ଆରୁ ମ୍ୟାଡ଼ାମ୍ ପଇସା କରିଦେବି ବୋଲଛନ୍ ଏତେ ଦିନ କରିଦେବା ତାହେଲେ କାଲି 10,000 କରିଦେଇଛନ୍ ପଇସା। ଆଉ ପାଇବାର ଅଛି ତାହେଲେ? ହଁ, ପାଇବାର ଅଛି ଦେମୁ ବୋଲୁଛନ୍ ମ୍ୟାଡ଼ାମ୍। ଫାର୍ଷ୍ଟ ଧନ୍ୟବାଦ କହିବି ଭିଡ଼ିଓ ଭଲେଣ୍ଟିୟର୍ସକୁ କାହିଁକି ମୁଁ ଯେତେବେଳେ ଘଟଣାରେ ସମ୍ପୃକ୍ତ ଥିଲି ସେତେବେଳେ ମୁଁ ମାନେ କିଛି କରିପାରୁନଥିଲି। ଆକ୍ଚୁଆଲି ସେ ଘଟଣାକୁ ଜାଣିଶୁଣି ମଧ୍ୟ ମୁଁ ବାଧ୍ୟ ହୋଇ ଚୁପ୍ ରହୁଥିଲି, ମୋ ପାଖରେ କୌଣସି ମାନେ ରାସ୍ତା ନଥିଲା। ତାପରେ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଭିଡ଼ିଓ ଭଲେଣ୍ଟିୟର୍ସରେ ଜଏନ୍ କଲି ତାପରେ ମୁଁ କିଛି କରିପାରିବି ବୋଲି ଭାବିଲି। ମୁଁ ଲମ୍ବୋଦର ଟାକରି ଓଡ଼ିଶାରୁ ବଲାଙ୍ଗୀର ଜିଲ୍ଲା ଭୁରାମୁଣ୍ଡା ଗାଁ ଇଣ୍ଡିଆ ଅନର୍ ପାଇଁ।